ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ମହୁର ବନେଇବାର ଏକ ଛୋଟ ପ୍ରୟାସ କରିଛି। ସ୍ୱୟଂ ମହାପ୍ରଭୁଙ୍କର ମହାପ୍ରସାଦର ସ୍ୱାଦ କେବଳ ଶ୍ରୀମନ୍ଦିରରେ ହିଁ ମିଳିପାରିବ। ଶ୍ରୀମନ୍ଦିର ଛଡ଼ା ତା'ର ସ୍ୱାଦ ଆଉ କେଉଁଠି ବି ମିଳିପାରିବ ନାହିଁ। ଘରେ ବନେଇବାର ଏକ ଛୋଟ ପ୍ରୟାସ କରିଛି, କିନ୍ତୁ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି। ଯଦି କିଛି ଭୁଲ ରହିଯିବ, ତାହେଲେ ଆପଣ କ୍ଷମା କରିଦେବେ। ତେବେ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଆଜିର ମହୁର ବନେଇବା ଲାଗି ମୁଁ ବୋଇତି କଖାରୁକୁ ଚୋପା ସହ କାଟି ନେଇଛି। ମହାପ୍ରଭୁଙ୍କ ମହାପ୍ରସାଦରେ ବୋଇତି କଖାରୁର ଚୋପା ଛଡ଼ା ଯାଇନଥାଏ। କିଛି କନ୍ଦମୂଳ କାଟି ନେଇଛି, କିଛି ପୋଟଳ କାଟି ନେଇଛି, କିଛି ସାରୁ କାଟି ନେଇଛି ଆଉ କିଛି ଝୁଡ଼ଙ୍ଗ ନେଇଛି। ଆପଣ ଚାହିଁଲେ ମାଟି ଆଳୁ, କାଙ୍କଡ଼ ମଧ୍ୟ ନେଇପାରିବେ, କିନ୍ତୁ ଆଳୁ, ବାଇଗଣ, ଟମାଟୋ, କୋବି ଜାତୀୟ ପରିବା ମହାପ୍ରଭୁଙ୍କ ମହାପ୍ରସାଦରେ ପଡ଼ିନଥାଏ। ଗୋଟିଏ କଦଳୀକୁ କାଟି ହଳଦୀ ପାଣିରେ ପକାଇଥିଲି, ତାହାଦ୍ୱାରା କଦଳୀ କଳା ହୋଇନଥାଏ। କିଛି କଳା ବୁଟକୁ ରାତିସାରା ପାଣିରେ ଭିଜେଇଥିଲି, ଏବେ ବତୁରି ଯାଇଛି, ତାକୁ ମଧ୍ୟ ନେଇଛି। ଅଧା କପ୍ କୋରା ହୋଇଥିବା ନଡ଼ିଆ ନେଇଛି। କିଛି ବଡ଼ିକୁ ଘିଅରେ ଭାଜି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାହେଲେ ନାଡ଼ି ବଡ଼ି ଆପଣ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଗୁଡ଼ ନେଇଛି। 3 ଚାମଚ ଗୁଆ ଘିଅ ନେଇଛି, ତା ସହିତ ଅଳ୍ପ ହିଙ୍ଗୁ ନେଇଛି। ମସଲା ମଧ୍ୟରେ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି। 2 ଚାମଚ ପାନମଧୁରୀ ନେଇଛି, 1 ଚାମଚ ଧଣିଆ ନେଇଛି, 1 ଚାମଚ ଜିରା ନେଇଛି। ଗରମ ମସଲା ମଧ୍ୟରେ ଗୋଟିଏ ବଡ଼ ଅଳେଇଚ ନେଇଛି। ଆପଣଙ୍କ ପାଖରେ ଯଦି ଅଳେଇଚ ନଥିବ, ଗୁଜୁରାତି ନେଇପାରିବେ। କିଛି ଦାଲଚିନି ନେଇଛି, 1 ଚାମଚ ଗୋଲମରିଚ ନେଇଛି, ତିନି ଚାରୋଟି ଲବଙ୍ଗ ନେଇଛି। ଏବେ ଗୋଟେ ଗିନାରେ ପାଣି ଆଣି ଏଇସବୁ ମସଲାକୁ ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେଉଛି। ମସଲା ଭଲ ଭାବରେ ଭିଜିଯିବା ପରେ ତାହାକୁ ମୁଁ ଖଦଡ଼ ଭାବରେ ବାଟି ନେଉଛି। ମହାପ୍ରଭୁଙ୍କ ମହାପ୍ରସାଦ ବନେଇବା ସମୟରେ କୌଣସି ଯନ୍ତ୍ରର ବ୍ୟବହାର କରାଯାଇନଥାଏ, କିନ୍ତୁ ମୋ ପାଖରେ ଏଠି ଶିଳ ନଥିବାରୁ ମୁଁ ବାଧ୍ୟ ହୋଇ ଗ୍ରାଇଣ୍ଡର ୟୁଜ୍ କରିଛି। ଏହିପରି ଭାବରେ ଖଦଡ଼ ମସଲା ଆପଣ ବାଟି ନେବେ। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ, 1 ଚାମଚ ଜିରା ନେଇଛି। ମହାପ୍ରଭୁଙ୍କ ମହାପ୍ରସାଦ ସାଧାରଣତଃ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନଥିବ, ଘରେ ଥିବା ଡେକ୍ଚି କିମ୍ବା କଢ଼ାଇରେ ବନେଇ ପାରିବେ। ଏବେ ସେଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ପାଣି ଗରମ ହେବା ଷ୍ଟାର୍ଟ ହେଲେ ସେଥିରେ ରଖିଥିବା ବୁଟକୁ ମୁଁ ଦେଇଦେଉଛି। ବୁଟକୁ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରି 10 ମିନିଟ୍ ପର୍ଯ୍ୟନ୍ତ ବୁଟକୁ ସିଝେଇ ନେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ବୁଟ ଅଧା ସିଝିଗଲାଣି। ଏବେ ପରିବାକୁ ଅନୁମାନ କରି ସେଥିରେ ମୁଁ ଦେଢ଼ କପ୍ ପାଣି ଦେଇଦେଉଛି। ହାଇ ଫ୍ଲେମ୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ରଖିଥିବା ଲୁଣ, ହଳଦୀ, ଗୁଡ଼କୁ ମୁଁ ପାଣି ସହିତ ଦେଇଦେଉଛି। ନେଇଥିବା ଘିଅରୁ ଏବେ 1 ଚାମଚ ଘିଅକୁ ମୁଁ ସେ ପାଣି ସହିତ ଦେଇଦେଉଛି। ରଖିଥିବା ମସଲା ବଟାକୁ ସେଥିରେ ଏବେ ମୁଁ ଦେଇଦେଉଛି। ମସଲାକୁ ଦେଇସାରିବା ପରେ ରଖିଥିବା ପରିବାକୁ ସବୁ ମୁଁ ଦେଇଦେଉଛି। ମହାପ୍ରସାଦ ପ୍ରସ୍ତୁତ କରିବା ସମୟରେ ମହାପ୍ରସାଦକୁ ଘୋଡ଼ା ଯାଇନଥାଏ କିମ୍ବା କରଚୁଲି ମଧ୍ୟ ବ୍ୟବହାର କରାଯାଇନଥାଏ। ଆଜି ମୁଁ ମଧ୍ୟ ପ୍ରୟାସ କରିଛି, ମହାପ୍ରସାଦକୁ ଘୋଡ଼େଇବି ନାହିଁ। ବିନା ଘୋଡ଼େଇ, ବିନା କରଚୁଲି ବ୍ୟବହାର କରି ମହାପ୍ରସାଦକୁ ମୁଁ ପ୍ରସ୍ତୁତ କରିବି। ଏବେ ଗୋଟେ କପଡ଼ା ଧରି ଭଲ ଭାବରେ ହାଣ୍ଡିକୁ ମୁଁ ହଲେଇ ଦେଉଛି, ଯାହାଦ୍ୱାରା ମସଲା ପରିବା ଭଲ ଭାବରେ ମିଶିଯିବ। ଆଜିର ବନେଇବା ଶୈଳୀ ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ପରିବା ମସଲା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ କରିନେଉଛି। 25 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି, ପାଣି ମଧ୍ୟ ଅଳ୍ପ ରହିଛି। ରଖିଥିବା ଭଜା ବଡ଼ି, କୋରା ନଡ଼ିଆ ଏବେ ସେଥିରେ ମୁଁ ଦେଇଦେଉଛି। ରଖିଥିବା ହିଙ୍ଗୁରେ 2 ଚାମଚ ପାଣି ମିଶାଇ ଦେଇଦେଉଛି, ତାଦ୍ୱାରା ହିଙ୍ଗୁର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଏବେ କପଡ଼ା ସାହାଯ୍ୟରେ ନଡ଼ିଆ ବଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଘରେ କରଚୁଲି ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ନଡ଼ିଆ ବଡ଼ିକୁ ମୁଁ ପରିବା ସହିତ ଭଲ ଭାବରେ ମିଶାଇ ନେଲି। ଏବେ ସେଥିରେ ରଖିଥିବା ଜିରା, ସୋରିଷକୁ ଦେଇଦେଉଛି। ଘିଅକୁ ଗରମ କରି ତା ଉପରେ ମୁଁ ଛୁଙ୍କ ଦେଇଦେଉଛି। ମହାପ୍ରଭୁଙ୍କ ମହାପ୍ରସାଦକୁ ଅଲଗା ଛୁଙ୍କ ଦିଆଯାଇନଥାଏ, ସେଥିପାଇଁ ଉପରୁ ମୁଁ ଏମିତି ଘିଅ ଦେଇଦେଲି। ଏବେ ମହାପ୍ରସାଦକୁ ବାହାରକୁ ମୁଁ ବାହାର କରି ଆଣୁଛି। ଏବେ କଭର୍ କରି ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଧା ଘଣ୍ଟା ପରେ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ମହାପ୍ରସାଦ ମହୁର ମଧ୍ୟରେ ବିଲକୁଲ ପାଣି ନାହିଁ। ଯେହେତୁ ମାଟି ହାଣ୍ଡିରେ ହେଇଥିଲା, ସେଥିପାଇଁ ପାଣି ସବୁ ଶୁଖିଯାଇଛି। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ ଏହି ମହୁର କେତେ ସ୍ୱାଦିଷ୍ଟ ହେଇଥିବ। ପ୍ରକୃତରେ ଏହି ମହୁର ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ରେସିପିରେ। ଧନ୍ୟବାଦ।